ସତ୍ୟବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା ଏବଂ କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁକିଛି ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏଇ ଯୋଉ ଅଭିନବ ଉଦ୍ୟମ କରାଯାଇଛି ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଗତ ଗୁରୁ ଦିବସ ଠାରୁ ଏଠି ମଧ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। ସମଗ୍ର ରାଜ୍ୟ ପାଇଁ କେବଳ ନୁହେଁ ଓଡ଼ିଆକୁ ଭଲ ପାଉଥିବା ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଇଏ ଗୋଟେ ବିରାଟ ଅନୁଷ୍ଠାନ। ପୁନରୁଦ୍ଧାର ପାଇଁ ମଧ୍ୟ ଇତିମଧ୍ୟରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଦିଆଯାଇଛି ଆଉ ଯାହା ଲାଗିବ ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଅଧ୍ୟକ୍ଷ ଆସି ବୁଲିକିରି ସବୁକିଛି ନିର୍ଦ୍ଦେଶ ଦିଆଯାଇଛି। ସେ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। କିଭଳି ଭାବରେ ଦିନଲିପି ଲାଇଭ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।